ଆମେ ଯାଇଥିଲୁ ପାତାଳେଶ୍ୱର ମନ୍ଦିର ଯଜ୍ଞ ଦେଖିବା ପାଇଁ। ପାତାଳେଶ୍ୱରରେ ଆମେ ଯାଇକି ମନ୍ଦିର ଭିତର ଫାଷ୍ଟରେ ଆମେ ଗଲୁ, ନାମଯଜ୍ଞ ହେଉଥିଲା ମନ୍ଦିର ବାହାରେ। ମନ୍ଦିର ବାହାରେ ଯେହେତୁ ନାମଯଜ୍ଞ ହେଉଥିଲା, ଆମେ ଯେହେତୁ ତାକୁ ଠିକ୍ ସମୟରେ ଯାଇଥିଲୁ, ଆଳତି ହେଉଥିଲା। ଆଳତି ଆମେ ଦେଖିଲୁ, ସେଇଠି ଏତେ ନାମ କୀର୍ତ୍ତନ ଆମ କାନରେ ବାଜୁଥାଏ, ଆମେ ଘଡ଼ିଏ ପୁରା ସେଇଠି ରହିଗଲୁ, ସବୁ ପୁରା ନିଶବ୍ଦ ହେଇଗଲୁ ଆମେ ଠାକୁରଙ୍କ ଭକ୍ତିରେ ପୁରା। ଆମେ ଆଳତି ନେଇକି ପୁଣି ଆମେ ଗଲୁ ମନ୍ଦିର ପରେ ଠାକୁରଙ୍କ ଭୋଗ ଥାଳି ଆସୁଥାଏ। ଆମେ ଘଡ଼ିଏ ତଥାପି ମନ ଲାଗୁନଥାଏ ମନ୍ଦିର ଭିତରକୁ ଯିବା ପାଇଁ। ଆମେ ମନ୍ଦିର ବାହାରେ ବହୁତ ସମୟ ଆଳତି ଦେଖିଲୁ, ରହିଲୁ, ପୁଣି ଆଳତି ଲଗେଇକି ଆମେ ଗଲୁ ମନ୍ଦିର ଭିତରକୁ। ଆଳତି ଲଗେଇକି ଆମେ ଗଲୁ ମନ୍ଦିର ଭିତରକୁ। ଚପଲ ବାହାର କରିକିନା ଆମେ ଯାଇଥିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ବହୁତ ସାରା ସଜାସଜି ହେଇଥିଲା, ଫୁଲ ତ ଅଧିକ ସମୟ ବହୁତ ଲାଗିଥିଲା। ତ ଆମେ ଯାଇଥିଲୁ ଫାଷ୍ଟରେ ଜଗନ୍ନାଥ ମନ୍ଦିର, ବହୁତ ବେଳ। ତାପରେ ଯେଉଁ ଶନି ନବଗ୍ରହ ମନ୍ଦିର ଯାଇଥିଲୁ। ତାପରେ ଯଜ୍ଞ ପାଖକୁ ଯାଇଥିଲୁ। ଯଜ୍ଞ ପାଖରେ ଆମେ ଘଡ଼ିଏ ରହିଲୁ, ଯଜ୍ଞ ଦେଖିଲୁ, ଠାକୁରଙ୍କ ସେଇଠି ଯଜ୍ଞ ହେଉଥିଲା। ତାପରେ ଆମେ ଗଲୁ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିରରେ ଆମେ ଗରୁଡ଼ ଖମ୍ବ ଅଛନ୍ତି, ଗରୁଡ଼ ସ୍ତମ୍ଭ ପାଖରେ ଆମେ ଆଲିଙ୍ଗନ କଲୁ ଗରୁଡ଼ ଖମ୍ବକୁ। ଦେଖନ୍ତୁ, ବହୁତ ଭିଡ଼ ହେଇଥିଲା। ମୁଁ ଗଲି, ମୁଁ ସେଇଠି ମୁଣ୍ଡିଆ ମାରିକିନା ଗରୁଡ଼ ଖମ୍ବକୁ, ତାପରେ ଜୟ ଜଗନ୍ନାଥ କହିକି ପୁଣି ଠାକୁରଙ୍କ ପାଖକୁ ଗଲି ହାତ ଯୋଡ଼ିକିନା। ଠାକୁରଙ୍କ ପାଖ ଯାଇ ଚତୁର୍ଦ୍ଧା ମୂରତି, ଓଃ କି ସୁନ୍ଦର ଚତୁର୍ଦ୍ଧା ମୂରତି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ତାପରେ ପୁଣି ଦର୍ଶନ କରି ଫେରିଲୁ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମାଆଙ୍କୁ ଟିକେ ଜୁହାର ହେଇକିନା, ସିନ୍ଦୁର ଟିକେ ମାରିକି ପୁଣି ଗଲୁ ମନ୍ଦିର ବେଢ଼ା ବୁଲିବା ପାଇଁ। ତାପରେ ପୁଣି ଆମେ ଗଲୁ ଆମର ହନୁମାନ, ସେଇଠି ବିରାଳ ବିଶ୍ୱାଳ ହନୁମାନ ହେଇଥିଲେ। ତାପରେ ଆମେ ଗଲୁ ମହାଦେବ ମନ୍ଦିର, ପାତାଳେଶ୍ୱର ମହାଦେବ ମନ୍ଦିରକୁ, ନନ୍ଦୀ ମହାରାଜ ସେଇଠି ଥିଲେ। ତାପରେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରି, ଫୁଲରେ ସଜା ହେଇଥିଲା ମହାଦେବ। ତାପରେ ସେଇଠି ଆମର ପ୍ରବଚନ ହେଉଥିଲା, ଆମେ ଟିକେ ରହିକି ଘରକୁ ଫେରିଲୁ। କାଳୀ ମନ୍ଦିର ଟିକେ ଯାଇଥିଲୁ, ଦୀପ